ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି କିଛି ବାରିରୁ ପରିବା ତୋଳିକି ଆଣିବା। ତ ଚାଲନ୍ତୁ। ସାଙ୍ଗମାନେ, ଏତିକି କଲରା ବାହାରିଲା ବାରିରୁ। ତ ଦେଖନ୍ତୁ, ଦେଇ ଏବେ କଲରା ପତ୍ର ସବୁ ମାନେ ବେସନରେ ଗୋଳେଇକି ବେଟରଟା ରଖିଛନ୍ତି। ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଲୁଣ ଆଉ ହଳଦୀ ପକାଇକି ରଖିଥିଲେ ଏଇ ବେଟରଟା। ତା ଦେହରେ ଏଇ କଲରା ପତ୍ର ସବୁକୁ ମାନେ ଗୋଳେଇକି, ଯେମିତି ଆପଣ ଯେକୌଣସି ଜିନିଷ ସବୁ ଛାଣନ୍ତି, ସେଇ ଟାଇପ୍ର କରିକି ତାକୁ ଦେଇ ଛାଣୁଛନ୍ତି। ଏବେ ହିଁ ଦେଖନ୍ତୁ, ଦେଇ ଛାଣୁଛନ୍ତି ତେଲ କଢ଼ାରେ। ସେ କେତେ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତାପରେ ହେଇ ଦେଖନ୍ତୁ, ଦେଇ ଏଠି ବାଇଗଣ ପୋଡ଼ୁଛନ୍ତି ଆଉ ଆଳୁ ବି ପୋଡ଼ିକି ରଖିଛନ୍ତି। ଆଜି ଚକଡ଼ା ବି ହେବ। ଦେଖନ୍ତୁ, ଏବେ କେତେ କ୍ରିସ୍ପି ହେଇଛି ଆଉ ଭାଙ୍ଗି ବି ଯାଉଛି, ପୁରା ଗୋଟା ଗୋଟା ଅଛି ପତ୍ର ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଆପଣମାନେ ବି କରିକି ଖାଆନ୍ତୁ। ଦେଖ, ଗୁନୁ ଖାଉଛି। ଦେଖନ୍ତୁ। କଲରା ପତ୍ର ଗୁନୁ ଚିପ୍ସ। ଖାଉଛି। ଗୁନୁ, କେମିତି ହେଇଛି? ଭଲ ହେଇଛି? ରସୁଣ, ପିଆଜ, ଆଳୁ ପୋଡ଼ା। ଛେଚା ହେଇଛି। ଆଜ୍ଞା, ସୋରିଷ ତେଲ ପଡ଼ିଛି। କାଲି ଚୁକାଏ। ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ ବସିକି ପଖାଳ ଖାଇବା ପାଇଁ। ଦେଖନ୍ତୁ, ଗୁନୁ କେମିତି ହେଉଛି। ଏବେ ଗାଧେଇକି ଆସିଲା ଆଉ ଡ୍ରେସ୍ ପିନ୍ଧିକି, କଳା ଲଗେଇକି ପୁରା ସଜବାଜ ହେଇଯାଇଛି। ଟାଟା। ତ ଦେଖନ୍ତୁ, ଏବେ ଆମେମାନେ ଯାଉଛୁ ଆଉ ଦେଖିବା କ'ଣ ସବୁ ଆଣିଛନ୍ତି। ତାଙ୍କଠାରୁ କିଛି ରଖିବାର ଅଛି କି ନାହିଁ ଦେଖିବା। ମନକୁ ଗଲେ ନିଶ୍ଚିତ ଭାବେ ରଖିବା। ଆପଣମାନେ ଜାଣିଥିବେ, ଗାଁ ଭିତରକୁ ଆସନ୍ତି ସବୁ ଫେରିବାଲା, ତ ତାଙ୍କରି ଠାରୁ କିଛିଟା ଜିନିଷ ରଖିବାକୁ ଯାଇଥିଲୁ ଆଉ ଏଇ ଡଭା ହରିଆ କିଛିଟା ରଖିଲୁ। ଆଉ ଗୁନୁ ବଲ୍ ଆଣିଛି ଆଉ ଏଇ ଚେୟାରଟା ନୂଆ କିଣା ହେଇଛି। ଏଇଟା ହେଉଛି କୃଷ୍ଣା ଚେୟାର ଆଉ ଏଇଟା ଗୁନୁ ଚେୟାର। ଗୁନୁ ତ ଆଗରୁ ଥିଲା, ଏଇଟା ଏବେ କୃଷ୍ଣା ଚେୟାର ଆସିଛି, ଯେଉଁଥିରେ ଗୁନୁ ବସୁଛି। କୃଷ୍ଣା ପାଇଁ ଏଇଟା ଏବେ ରଖା ହେଲା ନୂଆଟେ। ରାତିରେ ଟିକେ ଗୁପଚୁପ୍ ହେଇଥିଲା, ତ ସମସ୍ତେ ମିଶିକି ଖାଇଦେଲୁ। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଦେଖନ୍ତୁ, ବ୍ଲଗ୍ଟା କେତେ ଭଲ ଲାଗିଲା କି କ'ଣ ହେଲା, ଆପଣମାନେ କମେଣ୍ଟରେ ମୋତେ କହିବେ। ଓଁ ନମଃ ଶିବାୟ।